ସର ପ୍ରଥମ ବନ୍ୟା ଜଳ ମୁଖ୍ୟଯନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବନ୍ୟା ଜଳ ନିଷ୍କାସନ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ହୀରାକୁଦର ମୋଟ 20 ଗେଟ୍ ଖୋଲିବାର ମଧ୍ୟ ନିଷ୍ପତ୍ତି ନେଇଛି। ତ୍ରିବିକ୍ରମ ଆମ ସହିତ ଲଗାତାର ରହିଛନ୍ତି। ତ୍ରିବିକ୍ରମ, ପ୍ରଥମ ଏବଂ ପର୍ଯ୍ୟାୟରେ 7 ଗେଟ୍ ଖୋଲାଯାଇଛି ହୀରାକୁଦ ଜଳଭଣ୍ଡାର। ପ୍ରଥମେ 7 ନମ୍ବର ସ୍ପିଲୱେ ଖୋଲାଯାଇଥିଲା, ଡାହାଣ ପାର୍ଶ୍ୱ ସ୍ପିଲୱେ ଏବଂ ବାମ ପାର୍ଶ୍ୱ ସ୍ପିଲୱେରୁ କେତୋଟି ଗେଟ୍ ଖୋଲାଯାଇଛି ବର୍ତ୍ତମାନ ସୁଦ୍ଧା? ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରରୁ ଆଜି ପ୍ରଥମ ବନ୍ୟା ଜଳ, ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହୋଇଛି ଏବଂ ବାମ ପାର୍ଶ୍ୱ ସ୍ପିଲୱେରୁ 7 ନମ୍ବର ସ୍ଲୁଇସ୍ ଗେଟ୍ ପ୍ରଥମେ ଖୋଲାଯାଇଥିଲା ଏବଂ ଏହାପରେ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ବାମପଟ ସ୍ପିଲୱେର ଦୃଶ୍ୟ। ବାମପଟ ସ୍ପିଲୱେରୁ ଯେତେବେଳେ ଗେଟ୍ ଗୁଡ଼ିକ ଖୋଲି ଦିଆଯାଇଛି, ଦେଖିପାରୁଥିବେ ଯେଉଁ ଦୃଶ୍ୟ ରହିଛି, ଏ ମନୋରଭା ଦୃଶ୍ୟ ଦେଖିବା ପାଇଁ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ଯେହେତୁ ବର୍ଷକୁ ଥରେ ଏଭଳି ଏକ ସୁଯୋଗ ମିଳିଥାଏ ସେମାନଙ୍କୁ ଆସି ଦେଖିବା ପାଇଁ, ବାମ ପାର୍ଶ୍ୱ ସ୍ପିଲୱେରୁ 5 ଏବଂ ଡାହାଣ ପଟ ସ୍ପିଲୱେରୁ 7 ସ୍ଲୁଇସ୍ ଗେଟ୍ ପ୍ରଥମେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲୁଛି। ଗୋଟିଏ ଗେଟ୍ ଖୋଲିବା ପାଇଁ 15-20 ମିନିଟ୍ ସମୟ ନେଇଥାଏ, ତେଣୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି। 7 ନମ୍ବର 8 ନମ୍ବର 9 ନମ୍ବର ଏମିତି ଗେଟ୍ ଖୋଲା ଚାଲିଛି ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ଏବେ 7 ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ଏହାପରେ ପୁଣି ଦିନ 12 ବେଳେ କିମ୍ବା 2 ସମୟରେ ଚାଲିପାରେ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁଭଳି ଭାବରେ ତ୍ରିବିକ୍ରମ, ଆଉ ଏକ କଥା ମଧ୍ୟ ମୁଁ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର କେତେ ରହିଛି ଜଳ ହୀରାକୁଦ ଜଳଭଣ୍ଡାର ଭିତରେ ଏବଂ ଉପର ମୁଣ୍ଡରୁ ବା ଛତିଶଗଡ଼ରୁ କେତେ ପରିମାଣର ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି? କାରଣ ଯାହା ପୂର୍ବାନୁମାନ କରାଯାଇଛି ଯେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଯାହା ଉପର ମୁଣ୍ଡରେ ଆହୁରି ପ୍ରବଳ ବର୍ଷା କରାଇପାରେ। ଦେଖନ୍ତୁ, ଛତିଶଗଡ଼ ଅଞ୍ଚଳରୁ ଯେଉଁ ରହିଛି ବିଭିନ୍ନ ବ୍ୟାରେଜ୍ ଦେଇ ହୀରାକୁଦ ଉପର ମୁଣ୍ଡରେ ଏବେ ଯେହେତୁ ଅଧିକ ବର୍ଷା ହୋଇଥିବାରୁ ଅଧିକ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 3,16,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ଆଜି ପର୍ଯ୍ୟାୟକ୍ରମେ 20 ଗେଟ୍ ଖୋଲାଯିବ। ପୂର୍ବରୁ ଯଦିଓ 40,000 ଘନଫୁଟ ଜଳ ବିଭିନ୍ନ କେନାଲ ଦେଇ ଛଡ଼ାଯାଉଥିଲା, ତେବେ ଯାହା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ହୁଏତ ସମପରିମାଣ ଜଳ 3,16,000 କିମ୍ବା ତାଠୁ ଅଧିକ ଗେଟ୍ ଖୋଲି 20 ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ଅଧିକ ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଯେତିକି ଜଳ ଜଳଭଣ୍ଡାରକୁ ପ୍ରବେଶ କରିଛି ସେତିକି ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଏ, ଯଦ୍ୱାରା କି ଗୋଟିଏ ହୀରାକୁଦ ଜଳଭଣ୍ଡାରେ କିଛି ସ୍ପେସ୍ ବା ଖାଲି ସ୍ଥାନ ରହିପାରିବ। ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ ଆଗାମୀ ଦିନରେ, ତାହେଲେ ମଧ୍ୟ ଜଳଭଣ୍ଡାରରେ ଅଧିକ ଜଳ ଗଚ୍ଛିତ ରଖିବା ପାଇଁ, ମହଜୁଦ ରଖିବା ପାଇଁ ସୁବିଧା ହେବ। ତେଣୁ ଯେଉଁ ବନ୍ଧ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଆଜି 20 ଗେଟ୍ ଖୋଲିବା ପାଇଁ, ତେଣୁ ଗେଟ୍ ଖୋଲିବା ପରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏବେ ଯଦିଓ ନଦୀ ପଠା ପୁରା ଖାଲି ରହିଥିଲା, ଏବେ ଆସ୍ତେ ଆସ୍ତେ ଗେଟ୍ ଖୋଲିଲା ପରେ ସେ ଜଳ ନିଷ୍କାସନର ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଏଇଠି ଯେଉଁ ଅଛନ୍ତି ସ୍ଥାନୀୟ ଲୋକମାନେ ତଥା ବିଭିନ୍ନ ସ୍ଥାନରୁ ଆସିଥିବା ଟୁରିଷ୍ଟମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଜଳ ନିଷ୍କାସନର ଦୃଶ୍ୟ ଦେଖିବା ପାଇଁ। ଏବେ ଗେଟ୍ରୁ ଜଳ ନିଷ୍କାସନ ପରେ ଦେଖିପାରୁଥିବେ ନଦୀ ପଠାକୁ କେମିତି ଆସ୍ତେ ଆସ୍ତେ ପାଣି ମାଡ଼ି ଆସୁଛି। ତେଣୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଚିନ୍ତା କରିଥିଲେ ଯେ ହୀରାକୁଦ ଜଳଭଣ୍ଡାର ଯେହେତୁ ଜଳପତନ ବୃଦ୍ଧି ପାଉଛି ଏବଂ ଆଜି 617 ଫୁଟ ଅତିକ୍ରମ କରିସାରିଛି, ଏହାପରେ ଜଳଭଣ୍ଡାରକୁ ଟିକିଏ ଖାଲି କରିବା ପାଇଁ ନିଷ୍ପତ୍ତି ନେଇ ଗେଟ୍ ଖୋଲିବା ପାଇଁ ଚିନ୍ତା କରିଥିଲେ ଏବଂ 20 ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। 14 ସ୍ଲୁଇସ୍ ଗେଟ୍ ବାମ ପାର୍ଶ୍ୱ ସ୍ପିଲୱେରୁ ଖୋଲାଯିବ ଏବଂ ଡାହାଣ ପଟ ସ୍ପିଲୱେରୁ 6 ସ୍ଲୁଇସ୍ ଗେଟ୍ ଖୋଲାଯିବାର ଯାହା ସୂଚନା ରହିଛି। ସମୁଦାୟ 20 ସ୍ଲୁଇସ୍ ଗେଟ୍ ଖୋଲାଯିବ। ଆଜି ହୁଏତ କ୍ରେଷ୍ଟ ଗେଟ୍ ଖୋଲାଯିବ ନାହିଁ, ଯାହା ହୀରାକୁଦ ଜଳଭଣ୍ଡାର ଗେଟ୍ର ସ୍ଥିତି ଯଦି ଦେଖିବା, ସମୁଦାୟ 64 ସ୍ଲୁଇସ୍ ଗେଟ୍ ରହିଛି ଏବଂ 34 କ୍ରେଷ୍ଟ ଗେଟ୍ ରହିଛି। ସମୁଦାୟ 98 ଗେଟ୍ ରହିଛି ଏବଂ 630 ଫୁଟ ରହିଛି ସର୍ବୋଚ୍ଚ ଜଳଧାରଣ କ୍ଷମତା ଏବଂ ଆଜି 617 ଅତିକ୍ରମ କରିସାରିଛି, ଅର୍ଥାତ୍ ଆଉ 13 ଫୁଟ ଖାଲି ସ୍ଥାନ ରହିଛି ହୀରାକୁଦ ଜଳଭଣ୍ଡାରରେ। ତେଣୁ ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ହୁଏ ଏବଂ ଅଧିକ ଜଳ ପ୍ରବେଶ କରେ, ଏବେ ତ 3,16,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, ତାଠୁ ଅଧିକ ପରିମାଣର ଜଳ ମଧ୍ୟ ପ୍ରବେଶ କଲେ, ଯଦି ହୀରାକୁଦ ଜଳଭଣ୍ଡାରରେ ଟିକିଏ ଖାଲି ସ୍ଥାନ ଥିବ, ତାହେଲେ ଅଧିକ ପରିମାଣରେ ଜଳ ମଧ୍ୟ ସଂରକ୍ଷିତ କରି ରଖାଯାଇପାରିବ। ଏବଂ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା, ଯେହେତୁ ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି ତଳିଆ ଅଞ୍ଚଳରେ ବନ୍ୟା
ପରିସ୍ଥିତି ଅଛି ନା ନାହିଁ ଏବଂ ଉପର ମୁଣ୍ଡରେ କେତେ ଜଳ ପ୍ରବେଶ କରୁଛି ତଥା ହୀରାକୁଦ ଡ୍ୟାମ୍ରେ କେତେ ଖାଲି ସ୍ଥାନ ରହିଛି ଏହାକୁ ଆକଳନ କରି ହିଁ ରୁଲ୍ କର୍ଭ ଅନୁସାରେ ପରିଚାଳନା କରାଯାଇଥାଏ ଏବଂ ଆଜି 20 ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି ତା ପୂର୍ବରୁ ସାଇରନ୍ ଲଗାତାର ଭାବେ ସାଇରନ୍ ବାଜିଥିଲା ଏବଂ ଲୋକଙ୍କୁ ସୂଚନା ମଧ୍ୟ ଦିଆଯାଇଥିଲା ସତର୍କ ସୂଚନା ଡାକବାଜି ଯନ୍ତ୍ର ସହାୟତାରେ ଦିଆଯାଇଥିଲା ଏବଂ ଏହାପରେ ଗେଟ୍ ଖୋଲିବା ଆରମ୍ଭ ହୋଇଥିଲା ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଇଏ ହେଉଛି ବାମ ପାର୍ଶ୍ୱ ସ୍ପିଲ୍ ୱେର ଦୃଶ୍ୟ ଯେଉଁଠି ଜଳ ନିଷ୍କାସନ ପରେ ଦେଖିପାରୁଥିବା ଦୃଶ୍ୟ ଯଦିଓ ନଦୀ ପଠା ଏବେ ମଧ୍ୟ ଖାଲି ରହିଛି କିଛି ସମୟ ମଧ୍ୟରେ ଏହା ଜଳାନ୍ନବ ହୋଇଯିବ ଆଉ କିଛି ସମୟ ମଧ୍ୟରେ ହିଁ ଜଳାନ୍ନବ ହୋଇଯିବ ଏବଂ ଡ୍ୟାମ୍ ଉପରେ ଦେଖିପାରୁଥିବେ ନିଶ୍ଚିତ ଭାବରେ ତ୍ରିବିକ୍ରମ ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ ପର୍ଯ୍ୟାୟକ୍ରମେ ହୀରାକୁଦର ଜଳଭଣ୍ଡାର ଯେଉଁ ଜଳଧାରଣ କ୍ଷମତା ରହିଛି ତାହା 617 ଫୁଟ ପହଞ୍ଚିବା ପରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଉଛି ପ୍ରଥମେ ବାମ ପାର୍ଶ୍ୱ ସ୍ପିଲ୍ୱେର 7 ଗେଟ୍ ଖୋଲାଯାଇଥିଲା ପୂଜାର୍ଚ୍ଚନା କରାଯିବା ପରେ ପ୍ରଥମ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଉଛି ସକାଳ 9:00 7 ଗେଟ୍ ଖୋଲାଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଗୋଟିଏ ସ୍ପିଲ୍ୱେ ଖୋଲିବା ପାଇଁ ପାଖାପାଖି 10-15 ମିନିଟ୍ ସମୟ ଲାଗିଥାଏ ଯାହା ଆମ ପ୍ରତିନିଧି ତ୍ରିବିକ୍ରମ ଅପଡେଟ୍ ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସକାଳ 9:00 7 ଦିନ 12 ବେଳକୁ ଆଉ 7 ଗେଟ୍ ଏବଂ ଦିନ 2 ପରେ ଆଉ 6 ଗେଟ୍ ଖୋଲିବା ପାଇଁ ପର୍ଯ୍ୟାୟକ୍ରମେ ସମୁଦାୟ 20 ଗେଟ୍ ଖୋଲିବା ପାଇଁ ଆଜି ନିଷ୍ପତ୍ତି ନେଇଛି ଜଳସମ୍ପଦ ବିଭାଗ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 617 ଫୁଟ